ଫ୍ରେଣ୍ଡସ୍, ସୋ ଆଜି ଯିବା ଆମେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବା ପାଇଁ। ପୁରୀରେ ଯେହେତୁ ଯାତ୍ରା ଚାଲିଛି, ଆଜିର ବ୍ଲଗ୍ ଆମେ ଟୋଟାଲ୍ ପଲ୍ଲିଶ୍ରୀ ମେଳା ଉପରେ କରିବା। ତ ପଲ୍ଲିଶ୍ରୀ ମେଳାରେ କ'ଣ କ'ଣ ଆସିଛି, କ'ଣ କ'ଣ ସବୁ ଅଛି, ସେୟା ଦେଖିବା ପାଇଁ ଆମେ ଯିବା ପଲ୍ଲିଶ୍ରୀ ମେଳା। ଆମେ ବାହାରିଲୁ ପଲ୍ଲିଶ୍ରୀ ମେଳା। ପଲ୍ଲିଶ୍ରୀ ମେଳା ଗଲାବେଳକୁ ବହୁତ ଭିଡ଼ ଥିଲା, କାହିଁକିନା ଆମେ ଗୁଣ୍ଡିଚା ମନ୍ଦିର ଦେଇକି ଗଲୁ, ଯେଉଁଠି ଆପଣଙ୍କର ରଥ ଥିଲା। ଆଉ ଦେଖନ୍ତୁ, ଏତେ ଭିଡ଼ ଭିତରେ ଧକ୍କା ଧକ୍କି ଖାଇ ଆମେ ଯାଇ ପହଞ୍ଚିଲୁ ପଲ୍ଲିଶ୍ରୀ ମେଳାରେ। ଆଉ ତା ଭିତରେ ବାହାରଠୁ ଅଧିକ ଭିଡ଼ ଥିଲା। ପ୍ରଥମେ ଆମେ ଷ୍ଟାର୍ଟ କରିଲୁ ଜଗନ୍ନାଥଙ୍କ ଫଟୋଚିତ୍ରରୁ, ଯେଉଁଠି ଆପଣମାନେ ଜଗନ୍ନାଥଙ୍କ ସବୁ ଅବତାର ଦେଖିପାରିବେ, ନବକଳେବରର ଆରମ୍ଭ ଦେଖିପାରିବେ, ଜଗନ୍ନାଥଙ୍କର ସବୁ ବେଶ ଦେଖିପାରିବେ, ରୀତିନୀତି ସବୁ ଜାତ ବିଷୟରେ ସେଠି ବର୍ଣ୍ଣନା କରାଯାଇଛି ଫଟୋ ମାଧ୍ୟମରେ। ଆମେ ଏମିତି ଖୋଜୁ ଖୋଜୁ ନବକଳେବର 77 ଆଉ ନବକଳେବର 1996 ବି ଦେଖିନେଲୁ। ତାପରେ ଆମେ ଷ୍ଟଲ୍ ଦେଖିବା ଆରମ୍ଭ କଲୁ। ଆଉ ଷ୍ଟଲ୍ରେ ବିଭିନ୍ନ ଭେରାଇଟିର ଡ୍ରେସ୍ ସାଙ୍ଗକୁ କସ୍ମେଟିକ୍ସ, ଅର୍ଣ୍ଣାମେଣ୍ଟସ୍, ଆହୁରି ବହୁତ କିଛି ଇଣ୍ଟରେଷ୍ଟିଂ ଜିନିଷ ଆମେ ଦେଖିବାକୁ ପାଇଲୁ। ତାପରେ ଦେଖୁ ଦେଖୁ ଗୋଟେ ଜାଗାରେ କିଛି ନାଟକ ହେଉଥିଲା। ସେ ନାଟକ କିଛି ଭିନ୍ନ ରୂପର ଥିଲା। ଚାଲନ୍ତୁ ଟିକେ ଦେଖିନେବା। ତମେ ନେଇକିରି ଗାଁ ଗାଁ ବୁଲ। ତେଣୁ ତମ ସେ ପିଲାମାନଙ୍କର ତମର କିଏ କିଏ ଅଛନ୍ତି କହିବ ଟିକେ? ଆଜ୍ଞା। ହଁ। ମୋର ତିନୋଟି ନାତୁଣୀ ଅଛନ୍ତି ଆଜ୍ଞା। ଆଉ ତମ ସ୍ତ୍ରୀ କୁଆଡେ ଗଲେ? ଆଜ୍ଞା। ହଁ। ତାଙ୍କ କଥା ପଚାରନ୍ତୁନି ଆଜ୍ଞା, ତାଙ୍କ କଥା ପଚାରନ୍ତୁନି। ଆଉ ପାଖରେ ଆଜ୍ଞା। ଆଉ କଣ ହେଲା, ଟିକେ କହିବ କି କଣ ତାଙ୍କ କଥା ପଚାରୁନି? ଆଜ୍ଞା। ହଁ। ମୋ ସ୍ତ୍ରୀ ବା ହଁ। ଆଜ୍ଞା କହିଲେ ମୁଁ ଅଙ୍ଗନବାଡ଼ିରେ ଚାକିରି କରିବି। ଆଚ୍ଛା, ଭଲ କଥା ତ। ମୁଁ ତ କହିଲି ବଢିଆ କଥା। ହଁ। ତା ଦ୍ୱାରା ତା ବଦଳି ଭିକ୍ଷା କରିବାକୁ ପଡିବ। ଆଚ୍ଛା। ଆଜ୍ଞା। ହଁ। ସେ ଅଙ୍ଗନବାଡ଼ି ଚାକିରି କରିବାକୁ ଦେଲେ ଭଲ ହେଇଥାନ୍ତା। ଆଚ୍ଛା। ସେ ଧରମ ବାଇକ୍ ନେଇକି ପଳେଇଲା ଆଜ୍ଞା। ଆଚ୍ଛା, ତାହେଲେ ପାଖରେ ଏମିତି ହେଲା। ଆଜ୍ଞା। ଆଉ ତାହେଲେ ତମର ଅନେକ କଥା ଦୁର୍ବଳତା ଅଛି, ତମେ ତ ଚଳେଇ ପାରିଲନି ବୋଧ ହୁଏ ଆଉ। ଆସିଗଲା ଆଜ୍ଞା, ଆସିଗଲା ଆଜ୍ଞା। ଆଚ୍ଛା, ଭଲ ନାଟା ତାହେଲେ ଆଉ। ଆଉ ଜଣଙ୍କ ନାଁ ମଲ୍ଲି। ଆହା। ଆଜ୍ଞା। ହଁ। ଆ ନାଁ ଚମ୍ପା। I ପାଖରେ। ଖାଇବି କଦଳୀ, ସେ ଖାଇବ ଚୋପା ଆଜ୍ଞା। ଓହୋ। ଭଲ। ଆ ନାଁଟି ବା ଚମ୍ପା ଲୋ ବଉଳ। ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ଏଇ ବର୍ଷ ପଲ୍ଲିଶ୍ରୀ ମେଳାକୁ ଆସିଛି। ନିଶ୍ଚୟ ଟିକେ ସମୟ ବାହାର କରି ଆପଣମାନେ ପଲ୍ଲିଶ୍ରୀ ମେଳା ଯାଇ ବୁଲି ଆସନ୍ତୁ। ତ ଆମେ ତ ଅଛୁ ପଲ୍ଲିଶ୍ରୀ ମେଳା ଭିତରେ। ଆଉ ପଲ୍ଲିଶ୍ରୀ ମେଳା ଭିତରେ ଫାଷ୍ଟ ଟିକେ ପେଟ ପୂଜା ହେବ, ତାପରେ ଆମେ ଆପଣମାନଙ୍କୁ ଷ୍ଟଲ୍ ବଗେରା ଦେଖେଇବୁ। ଏଇଠି ସବୁଠୁ ଅଧିକ ଭିଡ଼, କାହିଁକିନା ଲୋକ ଦେଖି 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 ହାଲିଆ ହେଇଗଲେଣି। ଖାଇବା ପିଇବା ନିହାତି ଜରୁରୀ, ତ ଖାଇବାରେ ସବୁ ବ୍ୟସ୍ତ। ବର୍ତ୍ତମାନ ଫାଷ୍ଟ ଆମେ ଟ୍ରାଏ କରୁଛୁ ବରା ଆଉ ଦହିବରାରୁ। ଆମେ ବରା ଦହିବରା। ଡରିଛି କି ତାକୁ ଦେଖ। ସିରିୟସଲି। ଲାଷ୍ଟକୁ ଆମେ ଟ୍ରାଏ କଲୁ ସ୍ପେଶାଲ ୱାନ୍ ବମ୍ବେ କୁଲଫି। ମୁଁ ତ ଫାର୍ଷ୍ଟ ଟାଇମ୍ ଖାଉଛି ଆଉ ଟେଷ୍ଟ ବହୁତ ବଢ଼ିଆ ଅଛି। ଟେଷ୍ଟ ଆପଣମାନଙ୍କୁ, ମୁଁ ଜାଣୁଛି ଆପଣମାନଙ୍କ ମୁହଁରେ ଲାଳ ଗଡ଼ିବଣି, ବଟ୍ ଆସିକି ଥରେ ଟ୍ରାଏ କରିନିଅନ୍ତୁ। ପଲ୍ଲିଶ୍ରୀ ମେଳାରେ ପଡ଼ିଛି ଅମୁଲର, ସ୍ପେଶାଲି ଅମୁଲର ବମ୍ବେ କୁଲଫି। ତ ଗାଇଜ୍, ଫାଇନାଲି ଆମେ ପଲ୍ଲିଶ୍ରୀ ମେଳା ବୁଲିଗଲୁ ଆଉ ବହୁତ ଭିଡ଼ ଅଛି, ବହୁତ ଭିଡ଼ ଆଉ ବହୁତ ଆମେ କିଛି ଜିନିଷ ଖାଇଲୁ, ବହୁତ ମଜା କଲୁ। ତୁ କଣ କଣ ଖାଇଲୁ? ମୋମୋ ଖାଇଲି ମୁଁ, ଆଇସ୍କ୍ରିମ୍ ଖାଇଲି ମୁଁ, କ'ଣ ମୁଗ ଦାଲ କଚୋଡ଼ି ଖାଇଲି, ତାପରେ ଜଲେବି ଖାଇଲି ଆଉ ତାପରେ ପନିର ରୋଲ I guess ସେଇଟା ଖାଇଲି। ଆଉ କ'ଣ କି ପୁରୀ ସେଇଟା? ଢାକାଇ ପୁରୀ। ଢାକାଇ ପୁରୀ ଖାଇଲି। ଢାକାଇ ପୁରୀ। ଏକୁଟିଆ ସବୁ ଖାଇଛି, ଆମେ କିଛି ଖାଇନେ। ଆକ୍ଚୁଆଲି ବହୁତ ବଢ଼ିଆ ଥିଲା ଖାଇବାର ଏକ୍ସପିରିଏନ୍ସ ବି ବହୁତ ବଢ଼ିଆ ଥିଲା। ଆଉ ଆପଣମାନେ ଦେଖିଥିବେ, ଆମେ ବହୁତ ଗୁଡ଼ିଏ ଜିନିଷ ଟ୍ରାଏ ବି କଲୁ। ଖାଲି ଗୋଟିଏ ଜିନିଷ, ଆଉ ଟିକେ ହାଇଜିନିକ୍ ମେଣ୍ଟେନ୍ ହେଇଥିଲେ ବହୁତ ବଢ଼ିଆ ହେଇଥାନ୍ତା, ବଟ୍ it's okay. ଗହଳିରେ ଏସବୁ ଜିନିଷ ହୁଏ, ବଟ୍ ବହୁତ ଭିଡ଼ ଅଛି। ଆପଣ ଦେଖିକି ଫ୍ୟାମିଲି ସହିତ ଆସନ୍ତୁ, ବୁଲିକି ଯାଆନ୍ତୁ, ପଲ୍ଲିଶ୍ରୀ ମେଳାର ମାନେ ପୁରା ଏନ୍ଜୟ କରନ୍ତୁ। ମଜା ନିଅନ୍ତୁ। ମଜା ନିଅନ୍ତୁ, ବହୁତ ବଢ଼ିଆ ଲାଗିବ ଆଉ ଆପଣଙ୍କୁ। ଘରକୁ ଗଲେ ସଜା ପାଇବେ। ତ ଏହା ଥିଲା ଆମର ଆଜିର ଏକ୍ସପିରିଏନ୍ସ। ଆଜିର ଏକ୍ସପିରିଏନ୍ସ ଏହା ଥିଲା। ତ ବିଜୁ, ଆଉ କ'ଣ better ହେଇଯାଇଥାନ୍ତା? ମତେ ଲାଗିଲା ସେଇ ସେମ୍ ଜିନିଷ ହିଁ ଓଭର ଆଣ୍ଡ ଓଭର ସେମାନେ ଡିସପ୍ଲେ କରୁଛନ୍ତି। କିଛି ନୂଆ ଏତେ ଲାଗିଲାନି। ଆଉ କିଛି ବେଟର୍ ହେଇପାରିଥାନ୍ତା ମତେ ଲାଗିଲା। ଷ୍ଟଲ୍ ବହୁତ ଅଛି, ବଟ୍ ସିମିଲାର କାଇଣ୍ଡ ଅଫ୍ ଜିନିଷ ହିଁ ରିପିଟ୍ ହେଉଛି। ଆଉ ଏକ୍ସପେକ୍ଟେସନ୍ ଥିଲା ଆଫ୍ଟର 2 ଇୟର୍ସ ହଉ ତ ଟିକେ ଆହୁରି ଅଧିକ ଜିନିଷ କିଛି ଅନ୍ୟ ଷ୍ଟେଟ୍ ମାନଙ୍କରୁ ଥିବ, ବଟ୍ ଟିକେ ଲିମିଟେଡ୍ ହେଇଗଲା। ବଟ୍ it's okay, because 2 ବର୍ଷ ପରେ ହେଉଛି ତ ଲୋକଙ୍କର ବି ଟିକେ ଥିବ କି। ତ I am really excited for next year. ତ ଦେଖିବା, ନେକ୍ସଟ ଇୟର୍ ଯଦି ଆସିବି ମୁଁ ବୁଲିକି ଦେଖିବି କିଛି ନୂଆ ଜିନିଷ ଯଦି ହବ। ବାଇ ମୁଁ ବହୁତ ଜିନିଷ କିଣିଲି, ସେମିତି ନାହିଁ ଯେ ମୁଁ କିଛି କିଣିଲିନି। ତ ଠିକ୍ ଅଛି, ଗୁଡ୍। ମାନେ ତମେ ଆସିକି ଏତେ ଦିନ ପରେ ଫ୍ୟାମିଲି ସାଙ୍ଗେ ଟିକେ ଏନ୍ଜୟ କରିପାରିବ। ମୁଁ ତ ଖାଇବା ଏନ୍ଜୟ କରିଛି ଆଉ ତାପରେ ଛୋଟ ଛୋଟ ଜିନିଷ ଯେମିତି କ୍ଲଚର, କ୍ଲିପ୍ସ ଏଗୁଡ଼ା କିଣିଛି। ମୁଁ ବହୁତ ଜିନିଷ କିଛି କିଣିନି, ସେମ୍ ସେମ୍ ଜିନିଷ ହିଁ ଅଛି। ସେଥିପାଇଁ ଆଗରୁ ଥିବା ଜିନିଷ କାହିଁ କିଣିବା? ବାକି ମଜା ଲାଗିଲା, ଟିକେ ଟାଇମ୍ ସ୍ପେଣ୍ଡ କଲୁ ତିନି ଜଣ, ଝାଳ ନାଳ ଟିକେ ହେଲୁ, ଫିର୍ ବି କ୍ୱାଇଟ୍ ଗୁଡ୍ ନା? ତ ଇଏ ଥିଲା ଆମର ପଲ୍ଲିଶ୍ରୀ ମେଳାର ବୁଲିବା ଆଉ ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ। ଆଉ ଯେଉଁମାନେ ଏବେ ଯାଏଁ ଆସିନାହାନ୍ତି, ସେମାନେ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ ପଲ୍ଲିଶ୍ରୀ ମେଳା। ଆଉ କିନ୍ତୁ ସେଫ୍ଟି ଫାର୍ଷ୍ଟ, ସେଫ୍ରେ ରହିକି ଏନ୍ଜୟ କରନ୍ତୁ, ଫ୍ୟାମିଲିକୁ ନେଇକି ଆସନ୍ତୁ ଆଉ ମଜା କରନ୍ତୁ। ଜୟ ଜଗନ୍ନାଥ। ସୋ ଆଜିର ଡେ ଏଇଠି ଏଣ୍ଡ କରିବା। ବୁଲାବୁଲି ବହୁତ ହେଇଗଲା ଆଉ ଆମେ ବହୁତ ମଜା କଲୁ, ହାଲିଆ ବି ହେଇଗଲୁ। ତ ଆଜି ପାଇଁ ଏତିକି। ବାଏ, C U. Show କାଲି ପୁଣି ଆମେ ଦେଖା ହେବା ନୂଆ କଣ୍ଟେଣ୍ଟକୁ ନେଇକି, ନୂଆ ଜିନିଷ ପାଇଁ। ତ ଆଜି ପାଇଁ ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଯେଉଁମାନେ ଏବେ ଯାଏଁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିଦିଅନ୍ତୁ। ବହୁତ ଇଣ୍ଟରେଷ୍ଟିଂ ଜିନିଷ ଦେଖିବା, which is Siddhesh entertainment.